କଥାକାର ଅଡ଼ିଓ ବୁକ୍ସର 195ତମ ପ୍ରସ୍ତୁତି ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଜଗାର ହସ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ସେ 31 ଜୁଲାଇ 2004 ଠାରୁ 30 ଜୁନ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର କ୍ଷୀୟକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ସେ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଲେଖକଙ୍କ କଣ୍ଠରୁ ଶୁଣିବା ଆଜିର କାହାଣୀ ଜଗାର ହସ। ଚାଲ ମା ଚାଲ, ନାଇଁ ତ ଡେରି ହୋଇଯିବ। ସମ୍ବାରୀ ବୁଢ଼ୀକୁ ତାଗିଦା କଲା ବୁଧେଇ। ସୁଦୂର ଲିଟିଗୁଡ଼ା ଗାଁରୁ ଆସିଛନ୍ତି ପର ଜଣେ ସ୍ତ୍ରୀ ପଲ କୋରାପୁଟ ଟାଉନକୁ। ଚକାଡୋଳାର ସାବର ଶ୍ରୀକ୍ଷେତ୍ର, ଖୋଲା ସୁଶୀତଳ ପବନର ଅବିରତ ଚରାଭୂଇଁ ସାବର ଶ୍ରୀକ୍ଷେତ୍ର ଜଗାକାଳିଆର ପୁରୁଣା ବାସ। ତା ତଳକୁ 3000 ଫୁଟରେ ସିନା ପୁରୀ ଶ୍ରୀକ୍ଷେତ୍ର। ଶବରମାନଙ୍କ ମତରେ ଜଗାକାଳିଆ ସେଠାକୁ ଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ବନ୍ଦୀ ଜୀବନ କାଟୁଛି। ପରଜା ଭାଷାରେ କରା ହେଉଛି ସୂର୍ଯ୍ୟ, ପୁଟ ହେଉଛି ଗାଁ। କୋରାପୁଟ ହେଉଛି ସୂର୍ଯ୍ୟଙ୍କ ଗାଁ। ସୂର୍ଯ୍ୟ ଦେବତା ତାର ଆଦରର ଜଗାକାଳିଆ, ତାର ଗାଁ ଏଇ। କଳା ଠାକୁରଙ୍କର ବଂଶଧର ଥିଲେ ଏଇ ପରଜା ଆଦିବାସୀ କେଉଁ କାଳରୁ। ସେମାନଙ୍କ ସାଙ୍ଗରେ ସେ ପ୍ରଥମେ ଖେଳୁଥିଲେ ଓ ପୂଜା ବି ପାଉଥିଲେ। ନୀଳ ନୀଳ ପାହାଡ଼ମାଳାର ନୀଳ ନଭଶ୍ଚୁମ୍ବୀ ଶିଖରମାଳା ତାର ଥିଲା ଖେଳ ପଡ଼ିଆ। ସେ ନୀଳକନ୍ଦରରେ ନୀଳମାଧବ ରୂପେ ପ୍ରକାଶିତ ହୋଇ କଟୁ ତିକ୍ତ କଷା ଫଳ ଖାଇ ହସୁଥିଲା ଓ ପରିଜନମାନଙ୍କୁ ହସାଉଥିଲା। କାହୁଁ କେଜଣ ବ୍ରାହ୍ମଣ ଆସି ତାକୁ ଦାରୁବ୍ରହ୍ମ କରିଦେଲେ ଓ ଟେକି ନେଲେ ସାବର ଶ୍ରୀକ୍ଷେତ୍ରକୁ, ମାନେ ପୁରୀ ଶ୍ରୀକ୍ଷେତ୍ରକୁ। ବାନ୍ଧି ରଖିଲେ 56 ପଉଟି କ୍ଷୀରି ଆଉ କ୍ଷୀରିସା ଖୋଇ। କିନ୍ତୁ ଆଜି ସୁଦ୍ଧା ଶବର ଗୋଷ୍ଠୀ ତାକୁ ଭୁଲ ନାହିଁ। ଜଗନ୍ତା, ଜଗା, ଜଗୟା, ଜଗୁଲୁ, ଜଗାଡୁ ଇତ୍ୟାଦି ନାମରେ ତାକୁ ଡାକୁଛି। ଜଗାର ହସଟି ଅବିକଳ ଅନୁସରଣ କରି ଆସିଛି ଏବଂ ଜଗା ପରି ଏହାର ସରଳ ନିଷ୍ପାପ ନିରାଡମ୍ବର ଜୀବନ। ପ୍ରକୃତି ଦତ୍ତ କଷା ପିତା ଫଳ ଖାଇ ଜୀବନ ଧାରଣ କରି ଏ ପାହାଡ଼ ସେ ପାହାଡ଼ରେ ଲୁଟି ପଡ଼ୁଛି, ଜଙ୍ଗଲ କାଟୁଛି, ଚାଷ କରୁଛି, ଜଗାକୁ ଦେଉଛି ଓ ନିଜେ ଖାଉଛି। ପରଜୁଗୀମାନଙ୍କ ହାତରେ ଆଜି ପଇସା, ଲଙ୍କା ଆମ୍ବ, ଲଙ୍କା ଭାଲିଆ ବିକି। ଲଙ୍କା ଆମ୍ବ ବିକି ସାରି ସହଳ ସହଳ ଗାଁକୁ ଫେରିବେ। 4 କୋଶ ରାସ୍ତା, ସେ ପୁଣି ଡଙ୍ଗରିଆ। ଜଲ୍ଦି ଜଲ୍ଦି ଫେରିବାକୁ ପଡ଼ିବ। ବୁଧେଇ ଓ ତା ସାଙ୍ଗମାନେ ଲମ୍ବ ଲମ୍ବ ପାଉଡ଼ ପକାଇ ସମାନ୍ତରାଳ ଭାବେ ଚାଲିଛନ୍ତି। ଆଗରୁ ଗାଡ଼ି କି ସାଇକେଲ ଆସିଲେ ଘୁଞ୍ଚିଯିବେ ଗୋଟିଏ କଡ଼କୁ। ଡ୍ରାଇଭର ବିରକ୍ତ ହେଲେ ହସି ହସି ଲୁଟି ପଡ଼ିବେ। ଡୋକରୀ ସମ୍ବାରୀ ତାଗିଦ କରୁଛି ଧାଙ୍ଗିଡ଼ିମାନଙ୍କୁ ରାସ୍ତାରେ ଠିକ୍ ଭାବେ ଚାଲିବା ପାଇଁ। କିଏ ବା ଶୁଣୁଛି ତା କଥା? ଏ ତ ଫୁରନ୍ତ ସରଳ ଯୌବନର ଦୋଷ। ଏଟା କିସ୍? ଦେଖେଲା ସମ୍ବାରୀ ବାଁ ପଟ କୋଠାକୁ। ସାଜସଜ୍ଜା ବେଶ ହୋଇଛି, ଲୋକ ଗହଳି। ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚାଲିଛି। କୋଠା ଭିତରୁ ବାହାରି ଆସିଲା ପାଖ ଦାମଞ୍ଜଡ଼ି ଗାଁର ବିଶୁ। ସେ ବି ବୋଧେ ସହରକୁ ଆସିଥିଲା ଲଙ୍କା ଆମ୍ବ ବିକିବା ପାଇଁ। ଆଖିଟାରେ ବୁଧେଇକୁ କହିଲା, ଯା ଦେଖିବୁ, ଜଗା ମହାପୁର ଆସିଛି, ମେଢ଼ ଭିତରେ ବସିଛି। ଆମେ ଏବେ ମହାପୁର ଦେଖିବାନି, ବିଚାର କଲେ ଝିଅ ଗୁଡ଼ିକ। ଲଙ୍କା ଆମ୍ବ ବିକି ସାରି ପାନିଆ, ରିବନ, ଲୁଣ, ଚିନି କିଣି ବାନ୍ଧିଛନ୍ତି କାନିରେ ଠା ଠା। ଅଣ୍ଟାରେ ଖୋସିଛନ୍ତି ଧୂଆଁପତ୍ର, ଘରକୁ ଗଲେ ବୁଆକୁ ଦେବେ।
ରାତିରେ ପାଖଆଖ ଗାଁରେ ବାବୁମାନେ ସିନେମା ଦେଖିବେ ବୋଲି କହିଛନ୍ତି। ଆଉ ରହିହେବନି, ଯିବା ଯିବା କହିଲେ ସମସ୍ତେ ସମସ୍ତରେ। ନା, ମହାପୁରୁ ଦେଖିବା। ମୁଁ ମୋ ମହାପୁରୁକୁ ଦେଖିବି ନିଶ୍ଚୟ, ଜିଦ୍ ଧରିଲା ସମ୍ବାରୀ ଡୋକରୀ। ଡୋକରୀ ବୁଢ଼ୀ ସମ୍ବାରୀ ଗାଁର ସବୁଠୁ ପୁରୁଣା ମଣିଷ। ସେ ଗାଁର ବେଜୁଣୀ, ଦେବତା ପୂଜା କରେ। ବେଳେବେଳେ ଗାଁ ଠାକୁରାଣୀ ତାକୁ ଆସିଲେ ଦେହ ମୁଣ୍ଡ ତାର ଥରୁଥାଏ। ଗାଁ ମୁଣ୍ଡ ପୂର୍ବ କାନି କିତୁଙ୍ଗ ଡଙ୍ଗ, ସେଠାରେ କିତୁଙ୍ଗ ପୂଜା ହୁଏ। କିତୁଙ୍ଗ ଗୋଟିଏ ଦାରୁରେ ତିଆରି ମୂର୍ତ୍ତି, କେବଳ 2 ଗୋଟି ଚକା ଆଖି, ଆଉ କିଛି ନାହିଁ। ବେକଟି ସରୁ, ତଳକୁ ହାତ ନାହିଁ କି ଗୋଡ଼ ନାହିଁ। ସେ ପରଦାର କିତୁଙ୍ଗ ଦାରୁ ଦେବତା। ତାର ମୁହଁରେ ଗୋଟିଏ ହସର ଗାର ସଦା ସର୍ବଦା ଲାଗିଥାଏ। କିତୁଙ୍ଗ ପୂଜା ଡୋକରୀ ସମ୍ବାରୀ କରେ। ଗାଁ ଲୋକେ ପାଳି କରି ପତ୍ରଦାନରେ ପେଜ ଓ ଶାଗ ଦିଅନ୍ତି, ତାକୁ ନେଇ ପୂଜା କରେ। ସବୁ ଲୋକ ଭଲ ରହିବା ପାଇଁ ପ୍ରାର୍ଥନା କରେ। ଦାନ୍ତ ଅଦାଅଦି ନାହିଁ, ମୁହଁ ଚମ ଲୋଚା କଚା, ବାଳ ପାଚିଲା, କିନ୍ତୁ ଦମ୍ଭ କରି ଚାଲିଥାଏ ବୁଢ଼ୀ ଡୋକରୀ। ତା ଜିଦକୁ ମାନିବାକୁ ପଡ଼ିବ। ସଭା ଚାଲିଛି ଜଗନ୍ନାଥ ସଂସ୍କୃତି ଉପରେ। ବହୁ ପଣ୍ଡିତ ଗବେଷଣା ସମାରୋହ କୋରାପୁଟ ଡିଏଭି କଲେଜ ପ୍ରାଙ୍ଗଣରେ। ସଭାକୁ ମଣ୍ଡିତ କରିଛନ୍ତି ପୁରୀର ବଡ଼ ବଡ଼ ପଣ୍ଡିତମାନେ। ପ୍ରଦର୍ଶନୀ ବି ଖୋଲା ହୋଇଛି। ଅଥୁଆ ହୋଇଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଶହ ଶହ ଭକ୍ତ ଆସି ମୁଣ୍ଡିଆ ମାରି ଯାଉଛନ୍ତି। ହଠାତ୍ ସଭାରେ ଚହଳ। ଆୟୋଜକ ଡାକିନେଲେ ପୁରୀର ବିଶିଷ୍ଟ ପଣ୍ଡିତଙ୍କୁ ଦେଖାଇବା ପାଇଁ ଏକ ବିଚିତ୍ର ଦୃଶ୍ୟ। ପରଜୁନୀମାନଙ୍କ ଗହଣରେ ପ୍ରଦର୍ଶନୀ ପ୍ରକଟରେ ଭାବଗ୍ରାହୀ କାଳିଆ ଠାକୁର। ଚାରିଦିଗରେ ଖିଲି ଖିଲି ହସ। ଜଗା ଠାକୁର ମଧ୍ୟ ତାଙ୍କ ସାଙ୍ଗେ ହସ ମିଳେଇ ତାଳ ଦେଉଛି। ଡୋକରୀ ସମ୍ବାରୀର ଆଖି ଜଗା ଉପରେ ପଡ଼ିଲା। ଚାରିଚକ୍ଷୁ କିଛି ସମୟ ପାଇଁ ମିଶିଗଲା। ବୁଢ଼ୀର ଦେହର ଶିହରଣ, ଶତସିଂହର ବଳ। ଦୌଡ଼ି ଯାଇ ଭିଡ଼ି ଦେଲା ତାର ମହାପୁରୁଙ୍କୁ। ଚକିତ ହେଲେ ଉପସ୍ଥିତ ଜନତା, ପଣ୍ଡିତ, ଗବେଷକ, ଐତିହାସିକ। ସମସ୍ତେ ଧାଇଁଲେ ଠାକୁରଙ୍କ ପାଖକୁ। କୁଣ୍ଡେଇ ଧରିଛି ଜଗନ୍ନାଥ ମୂର୍ତ୍ତିକୁ ପରଜଣୀ ବୁଢ଼ୀ। ଆଖି ଭାବ ଗଦଗଦରେ ଛଳଛଳ। କାନିରୁ ଖୋଲି କେତେଗୁଡ଼ିଏ ହରିଡ଼ା ବାହାର କଲା। ବେଳେ ବେଳେ ହରିଡ଼ା ବା ବାହାରରେ ମୁହଁ ଲଗେଇ ଜଗନ୍ନାଥଙ୍କ ଅଧରରେ ବସୁଛି ଅନବରତ। ଆଖିରେ ସେଇ ନୀରବ ଭାଷା, ନେ ପୁଅ ଖା, ଯାହାକି କେଉଁ ଯୁଗ ପୂର୍ବେ ସବରୀ ବୁଢ଼ୀଟିଏ କହିଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରକୁ। ପ୍ରଦର୍ଶନୀ ଦାୟିତ୍ୱରେ ଥିବା ବ୍ୟକ୍ତି ବିରକ୍ତ ହୋଇ ପରଜୁଣୀ ବୁଢ଼ୀକୁ ତାଗିଦ କରେ। ଏ ବୁଢ଼ୀ ହଟ୍, ଇଏ କ'ଣ କରୁଛୁ? ମୋ ମହାପ୍ରଭୁକୁ ମୁଇଁ ପୂଜା କରୁଛି, ତୁଇ କିଆ ରାଟୁ କରୁଛୁ? କହିଲା ସମ୍ବାରୀ। ନିର୍ବିକାର ନିସ୍ତବ୍ଧ ଚେହେରା, ତୁଣ୍ଡରେ ଭାଷାର ଶୂନ୍ୟତା। ମର ଜଗତର ମଣିଷର ଭାଷା ପରଜୁନୀ ବୁଢ଼ୀ ବୁଝିବା ପାଇଁ ଅକ୍ଷମ। ଅନେଇ ରହିଛି ସ୍ଥିର ନୟନରେ କାଳିଆ ଠାକୁରଙ୍କୁ। ବିରିବିରି ହେଇ କ'ଣ ଗୋଟେ କହିଯାଉଛି। ସେ ତ ବର୍ତ୍ତମାନ ଭଗବାନ ସାଙ୍ଗେ କଥାବାର୍ତ୍ତା କରୁଛି, ମଣିଷ ସାଙ୍ଗେ କଥା ହେବା ପାଇଁ ସମୟ କାହିଁ? ବିଶ୍ୱାବସୁର ଠାକୁର ସତେ ଏମିତି ବିଶ୍ୱାବସୁର ରାଜ୍ୟକୁ ପୁଣି ଫେରି ଯାଇଛନ୍ତି। କହି ପରା ଏଠୁ ହଟ୍, ପୁଣି ତାଗିଦା କଲେ କେହି ଜଣେ। ଚିନ୍ତା ରାଜ୍ୟରୁ ଫେରି ଆସିଲା ପରଜୁଣୀ ବୁଢ଼ୀଟି। ମୁଇଁ ମୋ ଠାକୁରକୁ ପୂଜା କରୁଛି, ଜବାବ ଦେଲା ବୁଢ଼ୀ। କୁଣ୍ଡେଇ ଦେଲା ଜଗନ୍ନାଥଙ୍କୁ ଆହୁରି ନିବିଡ଼ ଭାବେ। ବହିଗଲା 2 ଧାର ପ୍ରେମାଶ୍ରୁ। ଥୁଆ ହୋଇଛି କେତୋଟି ହରିଡ଼ା ବାହାଡ଼ା। ଚାଖି ଚାଖି ଠାକୁର ମୁହଁରେ ଘଷୁଛି। ନିଜ ଭାବପ୍ରବଣତାକୁ ରୋକିପାରିଲେ ନାହିଁ ବିଶିଷ୍ଟ ପୁରୀ ପଣ୍ଡିତ। କୁଣ୍ଡେଇ ଧରିଲେ ଗୋଡ଼ 2ଟିକୁ ପରଜୁଣୀର। ଥା ମା ଥା, ପୂଜା କର ତୋ ଠାକୁରକୁ, ଆମେ କିଏ ମନା କରିବାକୁ? ଠାକୁର ତୋର, ତୁ ତାଙ୍କର। କଥା ରୋକିଗଲା ଗଳାରେ। ଆଖିରୁ 2 ଧାର ଲୁହ ଝରି ପଡ଼ିଲା ପଣ୍ଡିତ ମହାଶୟଙ୍କର। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିଥିବା ପଣ୍ଡିତଙ୍କୁ ଏ ଭକ୍ତଟି ଦିଶିଲା ଅଲଗା ଧରଣର। ଠାକୁରଙ୍କୁ ଦେଖି ଆଣ୍ଠେଇଲାନି କି ମୁଣ୍ଡ ନୁଆଇଲାନି, କୋଳେଇ ପକେଇଲା ଓ ଖୁଆଇ ଦେଲା ଆଦରରେ ଆଣିଥିବା ଶୁଷ୍କ ଫଳ ଗୁଡ଼ିକ। ସତେ ଯେମିତି ଏ ଭକ୍ତ ନୁହେଁ, ଠାକୁରଙ୍କୁ ଜନ୍ମରୁ ପାଳିଥିବା ମାଟିଏ। ଜନତା ନିସ୍ତବ୍ଧ ଓ ଚକିତ। ଜଗା ଠାକୁର ପରଜଣୀ ବୁଢ଼ୀ ଜାବୁଡ଼ି ଧରିଥିବା 2 ବାହୁ ଭିତରେ ମନ ଖୋଲା ହସ ହସୁଛି। ସତେକି କହି ଚାଲିଛି, ମା, ମୁଁ ସବୁବେଳେ ତୋର, ମୋତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ। ତୋରି କୋଳକୁ ଶୀଘ୍ର ଆସିବି। ମୋ ପାଇଁ ଗଢ଼ିବୁ ସାବର ଶ୍ରୀକ୍ଷେତ୍ର। ଅଣସ ଘରେ ରହିଥିଲା ମୋତେ ଗୁପ୍ତରେ ଆଦିବାସୀ ଭାଷାରେ ପୂଜା କରିବୁ। ପିତା କଷା ଫଳ ଖାଇବା ପାଇଁ ଦେବୁ। ମୋର ଶରୀରରୁ ସବୁ ରୋଗ ଉପଶମ ହେବ। ମୋତେ ପୁରୀ ରାଜା ଗଜପତିର ଛେରା ପହଁରା ଦରକାର ନାହିଁ।
ମୋର ଆଦିବାସୀ ଭାଇ ଜଣେ କରିବ, ତା ମୁଣ୍ଡରେ ମୋ ତରଫରୁ ଶିରପା ବନ୍ଧାଯିବ। ଜଗନ୍ନାଥଙ୍କ ଇଚ୍ଛା ବୋଧେ ଜନତା ଭାବାବେଶରେ ଜାଣିପାରିଲା। ସମସ୍ତଙ୍କ ତୁଣ୍ଡରେ ଏକା କଥା, ଶାବର ଶ୍ରୀକ୍ଷେତ୍ର ତୋଳା ହେବ। ଜଗା କାଳିଆ ଆଦିବାସୀମାନଙ୍କ ସହିତ କାଳ କାଳକୁ ରହିବେ। ଗଣଦେବତା ଜଗନ୍ନାଥ ପାଇଁ ଜନତାର କି ବ୍ୟାକୁଳତା! ସମସ୍ତେ ସଂକଳ୍ପବଦ୍ଧ। ଶାବର ଶ୍ରୀକ୍ଷେତ୍ର ନିଶ୍ଚୟ ଗଢ଼ି ଉଠିବ। ଲମ୍ବିଗଲା ଜନତାର ସଂକଳ୍ପର ପ୍ରତୀକ 1 ଟଙ୍କାର ଅନେକ ପ୍ରକାର। ନିମିଷକ ମଧ୍ୟରେ ପାଣ୍ଠି ସଂଗୃହୀତ ହେଲା। ଯିବା ବା ଯିବା, ପୁଣି ପାଟିଗଲା ବୁଦ୍ଧିନୀ। ଅନ୍ଧାର ମାଡ଼ି ଆସୁଛି। ଲିଟିଗୁଡ଼ା ଆହୁରି 4 କୋଶ। ସମ୍ବାରୀ ଭକତ ନୁହେଁ। ତାକୁ ଜଗନ୍ନାଥଙ୍କ ଜଣାଣ କିମ୍ବା ସ୍ତୁତି କି ମନ୍ତ୍ର କିଛି ଜଣା ନାହିଁ। ସେ କେବେ କେଉଁ ଦେବତାକୁ ହାତ ଟେକି ନାହିଁ କିମ୍ବା ପାଦରେ ପଡ଼ିନାହିଁ। ସେ ଭାବିଛି ଜଗା ଠାକୁର ସେ ଏକା। କିନ୍ତୁ ହୃଦୟର ଆବେଗ ତା ଆଖିରୁ ଝରୁଥିବା 2 ଧାର ଲୁହ କହୁଛି, ମନରେ ଭୟ ନାହିଁ କି ଗର୍ବ ନାହିଁ। ସେ ଜନତାର ସ୍ଥିତି ଭୁଲି ଯାଇଛି, କେବଳ ତା ଲୁହକୁ ନୈବେଦ୍ୟ କରିଛି। ବୁଦ୍ଧିନୀ ଡାକରେ ବାସ୍ତବ ରାଜ୍ୟକୁ ଫେରି ଆସିଲା। ପଣତ କାନିରେ ଲୁହ 2 ଧାର ପୋଛି ପଛକୁ ଅନେଇ ଅନେଇ ଧୀରେ ଧୀରେ ବାହାରିଗଲା ପରଜୁଣୀ ବୁଢ଼ୀଟି। କେବଳ ଜଗା ହସୁଥିଲା। ଗପର ନାଁ ହେଉଛି ଜଗା ରହସ୍ୟ।